ବିଏମ୍ସି ବୈଠକରେ ବିଜେଡି କର୍ପୋରେଟରଙ୍କ ଦାଦାଗିରି। ମହାନଗର ନିଗମ ବୈଠକରେ ବିଜେପିର କକ୍ଷତ୍ୟାଗ। ହୋହାଲା ପାଟିତୁଣ୍ଡ ଭିତରେ ପାରିତ ହେଲା ବିଏମ୍ସିର ବାର୍ଷିକ ବଜେଟ୍। ଆଗାମୀ ବର୍ଷ ବିଏମ୍ସି ପକ୍ଷରୁ ମୋଟ 690 କୋଟି 2 ଲକ୍ଷ ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ତେବେ ବିଜେପି କର୍ପୋରେଟରମାନେ ଏହି ବଜେଟ୍ ମିଟିଂକୁ ବିରୋଧ କରିବା ସହ କକ୍ଷ ତ୍ୟାଗ କରି ଧାରଣା ଦେଇଥିବା ଦେଖିବାକୁ ମିଳିଛି। ବଜେଟ୍ ସମୟରେ ବିରୋଧୀ କର୍ପୋରେଟରମାନଙ୍କ ପ୍ରଶ୍ନ ଶୁଣାଯାଉନାହିଁ। ଏଭଳିକି ଶାସକ ଦଳର କିଛି ମୁଷ୍ଟିମୟ କର୍ପୋରେଟର ଦାଦାଗିରି ଦେଖାଇବା ସହ କୌଣସି ପ୍ରଶ୍ନ ପଚାରିବାକୁ ଦେଉନାହାନ୍ତି। ଏସବୁ ମେୟରଙ୍କ ଦୃଷ୍ଟିଗୋଚରରେ ହେଉଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ବିଜେପି କର୍ପୋରେଟର ଅଭିଯୋଗ କରିଛନ୍ତି। କୌଣସି ବି ଗୋଟିଏ କ୍ୱେଶ୍ଚନ୍, କୌଣସି ବି ଗୋଟିଏ ଇସ୍ୟୁ ସେମାନେ ଆମର ଶୁଣୁନାହାନ୍ତି। ପ୍ରଥମ ଇସ୍ୟୁ ହେଲା ଆମେ ବଜେଟ୍, ସେମାନେ ଫାଇନାଲ ବଜେଟ୍ କୌଣସି ଟାଇମ୍ ନ ଦେଇକି ଆଜି ଗୋଟେ ଗୃହରେ 700 କୋଟି ଟଙ୍କାର ବଜେଟ୍ ଆଜି ତୁମେ ପାସ୍ କରିଦେବ ଜବରଦସ୍ତ ନା, ଆମେ ଆଜି କରିବାକୁ ବାଧ୍ୟ। ଆମକୁ ସମୟ ଦିଆନି, ବଜେଟ୍ ପାଇଁ ଗୋଟେ ଦିନ ଆମେ ସମୟ ମାଗିଥିଲୁ ଯେ ସମୟ ଆମକୁ ଦିଆ ହେଲାନି, ପ୍ରଥମ କଥା। ସେକେଣ୍ଡ କଥା ହେଲା ଏଇ ଯେଉଁ ନୂଆ ବିଲ୍ଡିଂ ହେଲା, ଏଠି ସବୁ ବିଧାୟକମାନଙ୍କୁ ଏଠି ଇନଭାଇଟେସନ୍ ଦିଆହେଲା। ଅପରାଜ ଷଡ଼ଙ୍ଗୀ ଏଠି ନିଜେ ଅଛନ୍ତି ମେମ୍ବର, ସେ ଜଣେ ଭୁବନେଶ୍ୱର ଏମ୍ପି, କିନ୍ତୁ ତାଙ୍କୁ ଏଠି ଇନଭାଇଟ୍ କରାଗଲାନି। ଏଇଟା କେତେ ଖରାପ ଲାଗୁଛି ଜିନିଷ ଦେଖନ୍ତୁ। ତେଣୁ 690 କୋଟି ବଜେଟ୍ଟା ସେକ୍ସନ୍ 136 137 ଆପଣଙ୍କର ମ୍ୟୁନିସିପାଲ ମାନଙ୍କ ଆକ୍ଟ ଅନୁସାରେ ଷ୍ଟାଣ୍ଡିଂ କମିଟି ଟାକ୍ସେସନ୍ ଫାଇନାନ୍ସ ଆଉ କମିଶନ ସାହେବ ଏବଂ ଅନ୍ୟାନ୍ୟ ଷ୍ଟାଣ୍ଡିଂ କମିଟି ଏମାନେ ଆଲୋଚନା ବିଚାର ବିମର୍ଶ କରି ପ୍ରେଜେଣ୍ଟ କରିବା କଥା। ଯେଉଁଦିନ ପ୍ରେଜେଣ୍ଟ ହୋଇଥିଲା ଗଲା ମାସରେ ଏଣ୍ଟାୟାର ବଜେଟ୍, ସେଦିନ ଖାଲି ଜଷ୍ଟ ଦେଖି ଫଟୋ ଉଠି ଛାଡ଼ିଦେଲେ, ତ ତା'ପରେ କିଛି ଆଲୋଚନା କଲେନି। ତ ମୁଁ ପଚାରିଥିଲି, ପଚାରିଲେ ମୋତେ କହିଲେ ନାହିଁ ଆପଣ ଏଇଟା ନେଇଯାଆନ୍ତୁ, କ'ଣ ଡାଉଟ୍ସ ଅଛନ୍ତି ଘରେ ଚିନ୍ତା କରି ଆସିବେ। ଆମେ ଆଜି ସେ ଡାଉଟ୍ସଟା କ୍ଲିୟର କରୁଥିଲି। ମୁଁ ମୋର 15 ଖଣ୍ଡ କୋଶ୍ଚିନ୍ ଥିଲା, 5-6 କୋଶ୍ଚିନ୍ ସରିଯାଇଥିଲା। ଅଲ୍ ଅଫ୍ ସଡ଼ନ୍ କିଛି କର୍ପୋରେଟର, 2-3 ଜଣ କର୍ପୋରେଟର ମୋତେ ଆକ୍ରମଣ କରିବା ପାଇଁ ପାଟିତୁଣ୍ଡ କଲେ, ମୋତେ ଗାଳି କଲେ, ମୋତେ ମାରିବା ପାଇଁ କହିଲେ। ବିଏମ୍ସିର ନୂଆ ବିଲ୍ଡିଂ ଉଦ୍ଘାଟନକୁ ନେଇ ମଧ୍ୟ ବିଜେପି କର୍ପୋରେଟର ପ୍ରଶ୍ନ ଉଠାଇଛନ୍ତି। ନୂତନ କୋଠା ଉଦ୍ଘାଟନ ସମୟରେ ଭୁବନେଶ୍ୱରର ସମସ୍ତ ବିଧାୟକଙ୍କୁ ଡକାଯାଇଥିଲା, ତେବେ ସ୍ଥାନୀୟ ସାଂସଦଙ୍କୁ କାହିଁକି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଗଲା ନାହିଁ ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ଏଥିରେ ସାଂସଦଙ୍କ ମର୍ଯ୍ୟାଦା ହାନି ହୋଇଛି। ସମସ୍ତ ଘଟଣାକୁ ନେଇ ବିଜେପି କର୍ପୋରେଟରମାନେ ଧାରଣାକୁ ଓହ୍ଲାଇଥିବା କହିଛନ୍ତି। ବଜେଟ୍ ଉପସ୍ଥାପନ ବେଳେ ସେମାନେ ଗୃହରେ ଉପସ୍ଥିତ ଥିଲେ, ତାର ଭିଡ଼ିଓ ରେକର୍ଡିଂ ବି ଅଛି। ସେ ଚାହୁଁଛନ୍ତି ମିଡ଼ିଆକୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସେମାନେ ମିଡ଼ିଆର ହେବା ପାଇଁ, ସେଥିପାଇଁ ସେ ଗୃହ ଛାଡ଼ି ଗଲେ। ତାଙ୍କ କେସ୍ ମଧ୍ୟ ଆମେ କୌଣସି ଦିନ ପକ୍ଷପାତିତା କରିନୁ, ଆମ ପାଇଁ ସବୁ ୱାର୍ଡ଼ ସମାନ ପ୍ରଥମ ଦିନରୁ କହିଥିଲୁ, ଆଜି ମଧ୍ୟ କହୁଛୁ। ସବୁ ୱାର୍ଡ଼ ପାଇଁ ଯାହା ଯାହା ଡେଭଲପମେଣ୍ଟାଲ କାମ ଏବଂ ଯେଉଁ କର୍ପୋରେଟରଙ୍କ ଯାହା କ୍ୱେଶ୍ଚନ୍ ରହିଛି ତାକୁ ଆମେ ଏ ପବିତ୍ର ଗୃହରେ ଆଲୋଚନା କରୁଛୁ। ଆଲୋଚନା ପର୍ଯ୍ୟାଲୋଚନାରେ ଗୃହ ଚାଲିଛି। ବିଏମ୍ସି ବୈଠକରେ ବିଜେଡି କର୍ପୋରେଟରଙ୍କ ଦାଦାଗିରି, ବିଜେପି କର୍ପୋରେଟରଙ୍କୁ କହିବାର ସୁଯୋଗ ଦିଆଯାଉନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।